ତାର କାନ ଅଛି, ସେ ଶୁଣୁଅଛୁ ଶୁଣୁ, ଯାହାର କାନ ଥିଲେ ବି ଶୁଣିବା ପାଇଁ ଚାହୁଁନାହିଁ, ସେ ବଧିରା କାଳ ସର୍ପିଣୀ ଭଳିଆ ମୁଣ୍ଡକୁ ନୁହେଁକି ମାଟି ଭିତରେ ପୋତି ଦେଇଥାଉ। ସାପ କ'ଣ କରେ ଯେତେବେଳେ ସାପୁଡ଼ିଆ ସେ ଫୁଙ୍କିବା ଆରମ୍ଭ କରେ, ସେ କ'ଣ କରେ, ଗୋଟେ କାନକୁ ପୁଣି ସେ କ'ଣ କରେ ମାଟି ଭିତରେ ପୋତି ଦିଏ, ଆଉ ଗୋଟେ କାନରେ କ'ଣ କରେ ତାର ଲାଞ୍ଜକୁ ନେଇକରି ମୁଁ ଶୁଣିବି ନାହିଁ। ବେଳେବେଳେ ଆମର ପିଲାମାନେ କ'ଣ ବୋଲି କହିବେ, ଶୁଣୁଛୁ, ମୁଁ ଶୁଣିବି ନାହିଁ। ସେ ପାଖରେ କହିଲେ ମାନେ ଯଦି ଶୁଣିବି ନାହିଁ ବୋଲି କହିଲେ ସେ, ଥରେ ଗୋଟେ ଟିଚର୍ କ'ଣ କଲେ ଗୋଟେ ପୁଅକୁ ପିଟିଲେ ଆଉ ତାକୁ ବେଞ୍ଚ ଉପରେ ଠିଆ କରାଇଲେ। ସେ କ'ଣ କହୁଛି, ମୁଁ ବେଞ୍ଚରେ ଠିଆ ହେଇଛି ସତ କଥା, ମାତ୍ର ମୋ ମନରେ ମୁଇଁ ବସିଛି। ମାନେ ଯଦି ଜଣେ ଲୋକ ଏରୋଗେଣ୍ଟ ହେଇଯିବ ସେ ଲୋକ କିଛି ଗ୍ରହଣ କରିପାରିବ ନାହିଁ। ତ ପ୍ରଭୁ ଆମମାନଙ୍କୁ ପ୍ରଭୁଙ୍କ ଦାସ କହୁଥିଲେ ଗୋଟେ ସମୟ ଆସିବ ଆମେ ଶୁଣିବା ପାଇଁ। ଆପଣ କେବେ ଭାବିଥିଲେ ଏ ବାଗ୍ରାରେ ଗୋଟେ ମିଟିଂ ହେବ ବୋଲି? ଟିକେ ଚିନ୍ତା କରି ଦେଖନ୍ତୁ, ନାଇକି ବାଗ୍ରାରେ ଗୋଟେ ସୁଷମାଚାର ସଭା ହେବ, ଆହୁରି ଏତେ ସୁନ୍ଦର ଭାବରେ ମଧ୍ୟ ହେବ। ଏଠିକାର ବାକ୍ୟ ବି ବଢ଼ିଆ, ଖାଦ୍ୟ ବି ବଢ଼ିଆ, ପରିବେଶ ବି ଦେଖନ୍ତୁ, ଆମେ ସୁଷମାଚାର ପାଇଛୁ ବୋଲି ବସିଛୁ, ନହେଲେ ସେ ସ୍ତ୍ରୀ ଲୋକ ଭଳିଆ। ମାନେ ମୁଁ କହିବା ପାଇଁ ଚାହେଁ, ତାଠି ମଦ ଆଉ ମନ୍ଦ ଭାବି ଦେଖନ୍ତୁ। ତ ସେଇଦିନ ସେଇ ଲୋକ ଚିତ୍କାର କରୁଛି, ପଥରରେ ବାଡ଼େଇ ହେଉଛି, ସେ ଗାଧେଇ ନଥିବ କେତେ ଦିନ, ସେ ଖାଇନଥିବ, ଦେହରେ ବସ୍ତ୍ର ନାହିଁ। ସେ ତ ପୁରୁଷ ଲୋକ, ସ୍ତ୍ରୀ ଲୋକର ଦେହରେ ବସ୍ତ୍ର ନାହିଁ, ମାନେ ଏମିତି ବିବସ୍ତ୍ର ଅବସ୍ଥାରେ ମଧ୍ୟ ସେ ଅଛି। ତାର ରୋଗ ଶୁଣିକରି ପ୍ରଭୁ କ'ଣ ଯାଇଛନ୍ତି, ଯୀଶୁ ଯାଇଛନ୍ତି, ଯେଉଁଠି ପ୍ରଭୁ ଯୀଶୁ ନିଜେ ଯାଇପାରିବେ ସେ ଯିବେ, ଯେଉଁଠି ଯାଇପାରିବେ ନାହିଁ ତାଙ୍କ ଦାସମାନଙ୍କୁ ପଠେଇବେ। ଆଉ ମୁଁ ବିଶ୍ୱାସ କରେ ଆଗାମୀ ବର୍ଷ ଯେତେବେଳେ ଆମେ ଏଠି କରିବୁ ଆର୍ ପରିସ୍ଥିତି ଟିକେ ଭିନ୍ନ ଥିବ। ତୃତୀୟ ବର୍ଷ ଯଦି ପ୍ରଭୁଙ୍କର ଆଗମନ ବିଳମ୍ବ ହେଲେ କଲାବେଳକୁ ଏଠିକାର ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ ଥିବ। ପ୍ରଭୁ କରିବେ ସେଇଟା। ଯେସାଇ ପୁସ୍ତକ ଖୋଲିବେ, ଯେସାଇ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 53 ଅଧ୍ୟାୟ ତାର 11 ପଦ। ସେ ଆପଣା ପ୍ରାଣ ବେଦନାର ଫଳ ଦେଖି ତୃପ୍ତ ହେବେ। କ'ଣ ଲେଖାଯାଉଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ କୋଉଟା ଦେଖି ତୃପ୍ତ ହେବେ ଲେଖାଯାଉଛି, ସେ ଆପଣା ପ୍ରାଣ ବେଦନାର ଫଳ ଦେଖି ତୃପ୍ତ ହେବେ। ଆମ୍ଭର ଧାର୍ମିକ ଦାସ ଆପଣଙ୍କ ଜ୍ଞାନ ଦ୍ୱାରା ଅନେକଙ୍କୁ ଧାର୍ମିକ କରିବେ, ସେମାନଙ୍କର ଅପରାଧ ବହିବେ। ଲେଖାଯାଉଛି କେତେ ସୁନ୍ଦର ଦେଖନ୍ତୁ, ସେ ଆପଣା ପ୍ରାଣ ବେଦନାର ଫଳ। ପ୍ରଭୁ ଯୀଶୁ ଯେଉଁ କଷ୍ଟ ପାଉଛନ୍ତି, ମୁଁ ଅଳ୍ପ ସମୟ ହିଁ କହିବି, ହୁଏତ 2 ପୂର୍ବରୁ ମଧ୍ୟ ମୁଁ ସାରିଦେଇପାରେ, ତାହେଲେ ବୋଲି ନୁହେଁ ଯେ ମୁଁ 2 ପୂର୍ବରୁ ସାରିବି, ମୁଁ କହୁଛି 2 ପୂର୍ବରୁ ସାରିପାରେ, ହେଲା, ସେ ପାରେ। ଆମେ ପଢ଼ି ପଢ଼ି ଯିବା, ଟିକେ ଦେଖନ୍ତୁ 52 ପର୍ବ ତାର 14 ପଦ। ମନୁଷ୍ୟର ଅପେକ୍ଷା ଦେଖନ୍ତୁ, ଧୀରେ ଧୀରେ ପଢ଼ିବା, ମନୁଷ୍ୟର ଅପେକ୍ଷା ତାହାଙ୍କର ଆକୃତି, ମାନେ ମନୁଷ୍ୟର ଆକୃତି ଯେମିତି, ତା ଅପେକ୍ଷା ତାହାଙ୍କର ଆକୃତି, ଓ ମନୁଷ୍ୟ ସନ୍ତାନଗଣ ଅପେକ୍ଷା ତାହାଙ୍କର ରୂପ ଅଧିକ ବିକୃତ ହେବାରୁ, ତାହାଙ୍କ ରୂପ ଅଧିକ ବିକୃତ ହେବାରୁ, ଯେପରି ଅନେକ ତାହାଙ୍କ ବିଷୟରେ ଚମତ୍କୃତ ହୋଇଥିଲେ। କ'ଣ ହେଲେ, ଚମତ୍କୃତ ହେଉଛନ୍ତି, ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆକୃତି, ତାଙ୍କର ରୂପର ବିକୃତି ଦେଖି ଲୋକମାନେ ଆଚମ୍ବିତ ହେଉଛନ୍ତି ଯେ ଏଇଟା କ'ଣ ସେଇ ଲୋକ, ଏ ବେଦନା ଦେଖି ସେ ତୃପ୍ତ ହେଉଛନ୍ତି। କାହିଁକି, ଗୋଟେ ଦିନ ବାଗ୍ରାର ଲୋକମାନେ ପରିବର୍ତ୍ତନ ହେବେ, ଗୋଟେ ଦିନ ମୁଁ ପରିବର୍ତ୍ତନ ହେବି, ଆପଣ ଏଇ ପ୍ରାଣ ବେଦନାର ଫଳ ଦେଖିକରି ସେ ତୃପ୍ତ। ଆପଣ ଦେଖନ୍ତୁ, ମାଆମାନଙ୍କୁ ଯେତେବେଳେ ଲେବର ରୁମ୍କୁ ନେବେ, ଡେଲିଭରି ଟାଇମ୍ ଆସିବ, କେମିତି ହେଉଥିବେ, ମରିଯିବି, ପାଣି ଦିଅ, ବାବୁକୁ ଟିକେ ଡାକ, ଦେଖିବି, ଏ ମୁଁ ଘର ସମ୍ଭାଳିବ, ଚାବି ସିଟ୍ ରଖିଛି, ମୁଁ ମରିଯିବି, ନା ହଉ, ମରିଗଲା ପରା ହେଉଥିବେ ସେମାନେ, ତାଙ୍କୁ ନେଲା ବେଳକୁ ବି ଟାଟା ଦେଖା ହେବ କି ନାହିଁ, କି କେତେ କଷ୍ଟରେ ଯିବେ ସେମାନେ, ମାନେ ଡକ୍ଟରମାନେ ନର୍ସମାନେ ଜାଣିଥିବେ, ମରିଯିବି ମରିଯିବି ଦିଦି, ଏ ଦିଦି ମରିଯିବି ବି ବୋଲୁଥିବେ। କିନ୍ତୁ ପିଲା ଗୋଟେ ଜନ୍ମ ହେଇଗଲା ପରେ ସେ ବଥା ସତା କୁଆଡ଼େ ଯିବ, ମାନେ ଭାବି ଦେଖନ୍ତୁ, ମାଆ ମାନେ କାରଣ ପ୍ରାଣ ବେଦନାର ଫଳ ଦେଖି
तृप्त होइजिबे सेमाने हालेलुया हमें देखो गोटे माँ जिते गोटे छुआ जन्म करने जो कष्ट पाँची मान तार कष्ट मान मला भाया से मान मरी मरी बचला अच्छे कहे कि नहीं सब नुआ लुगा भी दिखती गोटे नुआ लुगा दिखती रांधिकी भल कर खुआती कहीं से मरी मरी कर बचीचे से अनेक लोक मरी जाते आण बेदनार फल से देखिक पु झी को देखिए तृप्त हे आु झी जो दे चंडाल चंडाल नहीं हेले बोले कमी लगभ आपको मुझे जन्म दे जन्म है तु कहीं मरीगलु ना कहीं तु ते जन्म कला मुई खाई मरीगली ना बोली बेले बेले बापा माँ कहार आम शुणु तो प्रभु जीशु कौन से आपणार प्राण बेदनार फल से कृष्ण जो कष्ट पाथे आपण को से देखुवे से मत से देखुवे से ओहो एम परिवर्तन हे एमती पापुर बाहरी आसवे किए बेसिया कमर बाहरी आसो किए मद्यपान बाहरी आसो किए मूर्ति पूजार बाहरी आसो ए पापुर बाहरी आसो या देखी देखी से तृप्त है मार आरी मार मार कि ना कहीं से बेदनार फल से देखुं प्राण बेदनार फल बिना बेदनार फल मिल मिल कि बेदनार भात मध्य समय पूर्व उतरा देले बोले कंचा ही जाई था बेदना पर ही फल आस मोर प्रिय भाई भोनी माने प्रभु जीशु ख्रीष्ट को कौन देखा दौर मनुष्य अपेक्षा ताहांकर आकृति और मनुष्य संतान गण अपेक्षा ताहांकर रूप अधिक विकृत हेबारु जेपर अनेक ताहांकर विषय चमत्कृत हेले काईकि सेंती हेले आपन जो देखिबे आमे पढ़ी पढ़ी जीवा आग को 53 पर्व तारो द्विपद कारण से ताहांक दृष्टि रे चारातुल्य और शुष्क भूमि रो उत्पन्न मूल तुल्य बढ़िले हां ताहांकर रूप की शोभा नहीं ताहांकर रूप की शोभा नहीं पुणी ताहांकु देखिले आंभे माने जे श्रद्धा करिबा हां ताहांकर एपरि सौंदर्य माने भाभी देखंतु प्रभु जीशु ख्रीष्ट को मारी मारी की एमिति करिसंती ताक रूप के शोभा मध्य नहीं नासरीय लोक दाढ़ी बढ़ई से दाढ़ी सब कौन करपाड़ी पकई भाभी देखते दाढ़ी जिते आप पा मैंने जार बापा मान दाढ़ी अच्छी पिला मैंने दाढ़ी को धरले के दी ए छाड़ छाड़ मरीगली मरीगली से धरले लगुच एम कौन कर मुहर सब दाढ़ी को उपाड़ी आह घोड़े कर सैनिक मान विधा मारी मुह सी जा रूप ना से स्वभाव ना खाली आम गाइला बेले गाई देछु हाय मोर पाप पाई रे प्रभु जीशु मल्य कृष मोर प्रिय भाई भोनी माने प्रभु जीशु ए सब सही गले से प्राण बेदनार फल देखिक रूप के स्वभाव जदि आप पढ़े गीत संहिता 129 तार तीन पद गीत 129 तार तीन पद कृषक माने मो पृष्ठ देश रे हळ बुलाई कोन लेखा दछि कृषक माने मोर पृष्ठ देश रे हळ करिबा देखि छथि लंगळ नै करी माटी रे कोन करा जाय हळ कला बलकु माटी सब फोडा फोडा हे कि बाइबल कोन कहउछि जिसुंकर हाड़ सब गणी होतला बले लेखा दछि माने तांकर पंजरा हाड़ गुड़ाक बाहर भितर सब हाड़ गणी हेब हाड़ गुड़ाक देखा जाए कहीं सियार कले हल बुले कौन हुए जीशुकर पिठी सेमती है आपणकर मोपाई मानव जातिर उद्धार पाए आम जो पाप गुड़ाक कर सब पाप पाए पिठी कौन कर हल बुला जा से 39 प्रहार केमती थी एक लुहा मेख लगी नाड़ा लगी जो देहरे मरा जाए से सब भितर पशिजी आणला बेलू पुले मंस भारी आस आम तो टे झुंटा हेले बोले जीवन पलाऊ सतना टी झुंटा हेले मेख कंटा बाजिगले जीशुकर पिठी रू आम पाप कहीं करुचु जानी आम से बेदना को जानू आम बेदना को जानू आम अग्रह कहीं करुचु आम जानू से मोप कौन मूल्य दे आम से कहानी समस्ते बेले बेले शुणु गोटे झीओर
ମାଆଟା ବହୁତ ଅସୁନ୍ଦର ଥିଲା, ମୁହଁ ତାର ପୋଡ଼ିଯାଇଛି, ଅସ୍ନା ଦେଖାଯାଉଛି, ପୁରା କଦର୍ଯ୍ୟ ଦେଖାଯାଉଛି। ସେ ଝିଅ ଘରକୁ ତା ସାଙ୍ଗମାନେ ଆସିଛନ୍ତି। ଏ ଝିଅ ଏବେ ବଡ଼ ହୋଇଗଲାଣି, ସୁନ୍ଦରୀ ଝିଅଟା ବଡ଼ ହୋଇଗଲାଣି, ପାଠ ପଢ଼ିକରି କଲେଜରେ ପଢ଼ୁଛି। ସାଙ୍ଗମାନେ ଦିନେ ଘରେ ଆସିଛନ୍ତି, ପଚାରିଲେ ଏଇ ଯେଉଁ ବୁଢ଼ୀ ଲୋକର ମୁହଁଟା ପଡ଼ିଯାଇଛି, ଦେହଯାକ ନିଆଁ ଜଳିଯାଇଛି, ଏଇଟା କିଏ ଲୋ? ସେ କ'ଣ ବୋଲି କହୁଛି, ଆମ ଘରର ଚାକରାଣୀ। ତା ମା ଦିନେ ତାକୁ କହୁଛନ୍ତି, ଝିଅରେ ମୁଁ ବି ତୋ ଭଳିଆ ସୁନ୍ଦର ଥିଲି, ତୁ ସାନ ଥିବା ସମୟରେ ଘରେ ନିଆଁ ଲାଗିଯାଇଥିଲା, ତୁ ପଡ଼ିବୁ ନାହିଁ, ତୋତେ ନିଆଁ ନ ଲାଗୁ ବୋଲି ମୁଁ କ'ଣ କଲି, ନିଜେ ସେ ନିଆଁରେ ଗଲି, ଆଉ ସେ ନିଆଁର ସବୁ ନିଆଁଟା ମୋ ଦେହରେ ଲାଗିଲା। ମୋର ଦେହ ଯେଉଁ ପଡ଼ିବାଟା ଦେଖୁଛୁ, ଏ ଆର ମୁହଁର ବିକୃତ ଦେଖୁଛୁ, ମୋର ଆଖି ନାକ ଡଳା ଗୁଡ଼ାକ ଦେଖୁଛୁ କେମିତି ହେଇଛି, ଏଇଟା ତୋତେ ନିଆଁରୁ ବଞ୍ଚାଇବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏସବୁ ସହିଗଲେ ଆପଣଙ୍କୁ ଗୋଟେ ସୁନ୍ଦର ରୂପ ଦେବା ପାଇଁ, ତାଙ୍କ ସୌନ୍ଦର୍ଯ୍ୟ ତାଙ୍କ ରୂପକୁ ସେ ହରେଇଲେ। ଏଇଟା ଏଇଥିପାଇଁ କହୁଛି, ଆଜି ସନ୍ଧ୍ୟା ଯେତେବେଳେ ଆମେ ସେଇ ପର୍ବକୁ ପ୍ରବେଶ କରିବା, ଆମେ ଜାଣି ରଖିବା ଦରକାର ଯେ ସେ ରୋଟି ଆଉ ସେ ଦ୍ରାକ୍ଷାରସ, ମୁଁ ଯେଉଁ କପ୍ଟା ଧରୁଛି, ହାତରେ ରୋଟିଟା ନେଉଛି, ସେଇଟା ଯୀଶୁ ଖ୍ରୀଷ୍ଟଙ୍କର ଶରୀର ଆଉ ରକ୍ତର ନିଦର୍ଶନ ଅଟେ। ପ୍ରିୟ ଭାଇ ଭଉଣୀମାନେ, ଟ୍ରେଡିସନାଲ ହେଇଗଲେ ଆମେ ସବୁ ଟ୍ରେଡିସନାଲ ଖ୍ରୀଷ୍ଟିଆନ, ଆମେ ଇମୋସନାଲ ଖ୍ରୀଷ୍ଟିଆନ, ଆମେ ଇମୋସନାଲି କାନ୍ଦିଦେଉ, କିନ୍ତୁ ତାରି ପାଇଁ ପ୍ରଭୁ କେତେ ମୂଲ୍ୟ ଦେଇଛନ୍ତି ଆମେ ଜାଣିବା ଦରକାର। ଆପଣ ଦେଖିବେ ତାର ତିନି ପଦଟି ପଢ଼ନ୍ତୁ, ସେ ଅବଜ୍ଞାତ, ମାନେ ଲୋକମାନେ ତାକୁ ଅବଜ୍ଞା କଲେ, ଲୋକମାନେ ତାକୁ ଇଗ୍ନୋର କଲେ, ସେ ଅବଜ୍ଞାତ ମନୁଷ୍ୟର, ମାନେ ମନୁଷ୍ୟମାନେ କ'ଣ କଲେ, ରିଜେକ୍ଟେଡ, ସେ ରିଜେକ୍ଟେଡ ମନୁଷ୍ୟମାନଙ୍କ ଦ୍ୱାରା ରିଜେକ୍ଟ, ମାନେ କ'ଣ, ଏଇ ଲୋକ ବଞ୍ଚିବାର ଯୋଗ୍ୟ ନାହିଁ, କିନ୍ତୁ କ'ଣ ଦୋଷ କରିଛନ୍ତି, କୌଣସି ପାପ କରିନାହାନ୍ତି, ସେ ମନୁଷ୍ୟର ତ୍ୟକ୍ତ ଦୁଃଖୀ ଲୋକ, ଦୁଃଖୀ ଲୋକ ଯୀଶୁ କେମିତି ଦେଖାଯାଉଛନ୍ତି, ଦୁଃଖୀ ଲୋକ। ମାନେ ଭାବି ଦେଖନ୍ତୁ, ପ୍ରଭୁ ଯୀଶୁ ଆପଣା ଲୋକମାନଙ୍କ ମଧ୍ୟକୁ ଆସିଲେ, ସେମାନେ ତାଙ୍କୁ ଗ୍ରହଣ କଲେ ନାହିଁ, ବାର ଜଣ ଶିଷ୍ୟଙ୍କୁ ବାଛିଲେ, ଜଣେ ବିକ୍ରି କରୁଛି, ବାକି ସବୁ ଛାଡ଼ି ପଳାଉଛନ୍ତି। ଭାବି ଦେଖନ୍ତୁ, ରହିବା ପାଇଁ ଘର ନାହିଁ, ଗୋଟେ ଦୁଃଖୀ ଲୋକ, ଲୋକମାନଙ୍କ ପାପକୁ ଦେଖୁଛନ୍ତି, ଲୋକମାନେ ଅରକ୍ଷକ ମେସପରା ଅଛନ୍ତି, ଏହାର ଜିରୁସାଲମ୍କୁ ଦେଖିଲେ ଜିରୁସାଲମ୍ ବି ଭଲ ନାହିଁ, ଶାସ୍ତ୍ରୀ ଫାରୁସି ବି ଭଲ ନାହିଁ, କେହି ଦୁଃଖୀ ଲୋକ, ଦୁଃଖୀ ଲୋକ। କିନ୍ତୁ ଲେଖାଯାଉଛି କ'ଣ, ସେ ଆପଣ ପ୍ରାଣ ବେଦନାର ଫଳ ଦେଖି ତୃପ୍ତ ହେବେ, ଦୁଃଖୀ ଲୋକ ଦୁଃଖରେ ଅଛନ୍ତି। ଏବେ ଆମର ପିଲାମାନେ ଜଣେ ପାଠ ପଢ଼ୁଛନ୍ତି, ଏମାନେ ପାଠ ପଢ଼ି ଏବେ ମାଆ ମାନଙ୍କ ମୁହଁ ଶୁଖିଯାଇଛି, ଦୁଃଖରେ ଅଛନ୍ତି। ମା ମାନେ ଚେୟାରରେ ବସିଲା, ମା ମାନେ ତଳେ ବସ, ତାଙ୍କୁ କହିଦିଅ ପଢ଼ିପୁଡ଼ା ଗଲେ କମ୍ପାନୀ ଦେଇ ନାହିଁ, କହିଦିଅନ୍ତୁ ଆଗ, ଦୁଇ ଲୋକ ମୁଣ୍ଡ ଯୋଡ଼ି ଦେଇଛନ୍ତି, ଦୁଇ ମିତ୍ରିକି କେମିତି, ନାଇଁ ଖାଇବା ସମୟ ବି ହେଇଗଲାଣି, ଭୋକ ବି ଲାଗୁଛି, ନିଦ ବି ମାଡ଼ୁଛି, କେତେଜଣକୁ ଭୋକ ଲାଗିଲେ ବେଶୀ ନିଦ ବି ଲାଗିବ, କେତେଜଣକୁ ଭୋକରେ ଭଲ ଶୁଅନ୍ତି, କେତେଜଣ ପେଟେ ଖାଇକରି ଶୁଅନ୍ତି। ସେ ମୁଁ ଆପଣମାନେ କହିବା ପାଇଁ ଚାହେଁ, ଏଠି ଆମେ ଦେଖୁଛୁ ପ୍ରିୟ ଭାଇ ଭଉଣୀମାନେ, ସେ ଦୁଃଖୀ ଲୋକ, ତାପରେ ଶୋକ ପରିଚିତ, ଆଉ ମନୁଷ୍ୟମାନେ ଯାହାଙ୍କ ଠାରୁ ମୁଖ ଆଚ୍ଛାଦନ କରନ୍ତି, ଏପରି ଲୋକ ତୁଲ୍ୟ ସେ ଅବଜ୍ଞାତ ହେଲେ ଓ ଆମ୍ଭେମାନେ ତାହାଙ୍କୁ ମାନ୍ୟ କଲୁ। ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏସବୁ ଦୁଃଖ ସହିଲେ, କ'ଣ ପାଇଁ ସହିଲେ, ପ୍ରାଣ ବେଦନାର ଫଳ ଗୋଟେ ଅଛି। ଦେଖନ୍ତୁ, ଯେଉଁମାନେ ଘର ବନାଉଛନ୍ତି, ଘର ବନାଇବା ସମୟରେ 40-50 lakh rupees ସେ ରଡ଼ ଇଟା ସବୁ ଗଦା ହେଇଯାଇଥିବ, ଦେଖିଲେ ମୁଣ୍ଡ ଗରମ, ବିପି ବଢ଼ିଯାଉଥିବ, ଟେନସନ୍ ହେଉଥିବ, ଏ କଣ୍ଟ୍ରାକ୍ଟର ପଇସା ନେଇ କ'ଣ କରୁଛି, ଖାଇଦେଲା ପରି ଲାଗୁଛି, ମୁଁ ଘର ଆଉ ଦେଖିପାରିବି ନାହିଁ, କେମିତି ହେବି। ଯେଉଁଦିନ ଘର ପ୍ରତିଷ୍ଠା ହେବ, ସାମ୍ନାରେ ମାର୍ବଲ ଲାଗିଥିବ, ଆପଣଙ୍କ ନାଁ ଲେଖାଇଥିବ, ଶ୍ରୀମତୀ ଶ୍ରୀଯୁକ୍ତ ଅମୁକ ଲୋକର ଘର ବୋଲିକରି, ଫିତା କାଟି ଘରେ ଗଲାବେଳକୁ 50 lakh ସରିଲେ ସରିଲା ସିନା, ଘର ଗୋଟେ ହେଲା, ଏବେ ମଲା ପରେ ବି ସେ ମୋର ଆତ୍ମା ଏଇ ଘରେ ଏକା ଥିବ ହେଲାବେଳେ, ନାଇଁ କି? କାରଣ ଘର କାମ ଆରମ୍ଭ ହେଲା ବେଳକୁ ପୁରା ବିରକ୍ତ ହେଲା, କେବେ ସରିବ, କେବେ ଯିବାରେ ମୋ ଜୀବନ, ଲୋକମାନେ କେବେ ଯିବ ଲୋ, କେବେ ବସା ହେବ, ପ୍ରତିଷ୍ଠା କେବେ କରୁଛ, କେତେ କଷ୍ଟରେ ଘର ବନା କାମ ଚାଲିଛି, କିନ୍ତୁ ପ୍ରାଣ ବେଦନାର ଫଳ ଦେଖିଲେ
ପ୍ରଭୁ ଯୀଶୁ ମଧ୍ୟ ସେଇଟା ହିଁ ଦେଖିଲେ। ସେ କ'ଣ ଦେଖିଲେ ଯେ କଷ୍ଟରେ ଏବେ ଯାଏ ସରି ନାହିଁ କମ୍ପ୍ଲିଟ। ହୁଏତ କେହି ପଚାରୁଥିବେ ଯୀଶୁ ତୁମେ ଏମାନଙ୍କ ପାଇଁ ମରବାକୁ ଯାଇଥିଲ, ଏମାନେ ଏମାନେ ଏମାନେ। ସେ କ'ଣ ବୋଲି କହୁଥିବେ, ମୋର ଭରସା ଅଛି, ମୋର ପାଳକମାନଙ୍କ ଉପରେ ମୋର ଭରସା ଅଛି, ସେମାନେ ଭଲ ଶିକ୍ଷା ଦେବେ, ପବିତ୍ରାତ୍ମା ଉପରେ ଭରସା ଅଛି। ମୁଇଁ ତ ଯାଇପାରୁନାହିଁ, ଏବେ ପବିତ୍ରାତ୍ମା ଅଛନ୍ତି ତାଙ୍କର ଉପରେ ଭରସା ଅଛି, ସେମାନେ ଦୁଇ ମିଶିକି ଆକୁ ତିଆରି କରିବେ। ମୁଁ ଜାଣିଛି ଏ ଦିନେ ଭଲରେ ପହଞ୍ଚିବ, ସେଇଥିପାଇଁ ତୁମେ ମରିଥିଲି। ସେ ପ୍ରାଣ ବେଦନାର ଫଳ ଦେଖିକରି ସେ କ'ଣ ହେବେ, ସେ ତୃପ୍ତ ହୋଇଯାଉଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କୁ ଏମିତି ବେକାର ଏକା କଷ୍ଟ ପଡ଼ି ବୁଲୁନୁ ଆମେ। ମୋତେ ଜଣେ ଲୋକ କହୁଥିଲା, ଦୁଇ ଲୋକର ପେଟ ପାଇଁ ପିଲା କି ଝିଲା, ଦୁଇ ଲୋକର ପେଟ ପାଇଁ ମାସ ସାରା ଦିନ ରାତି କାହିଁକି ବୁଲୁଛନ୍ତି, ପଇସା ପାଇଁ ବୁଲୁନାହାନ୍ତି କ'ଣ ପାଇଁ, ଯେ ଏମାନେ କେମିତି ରକ୍ଷା ପାଇକି ପ୍ରଭୁଙ୍କ ରାଜ୍ୟରେ ଜଡ଼ିତ ହେବ। ପ୍ରିୟ ଭାଇ ଭଉଣୀମାନେ, ପ୍ରାଣ ବେଦନାର ଫଳ ଦେଖି ତୃପ୍ତ। ତାପରେ କ'ଣ ଲେଖାଯାଉଛି, ନିଶ୍ଚୟ ସେ ଆମ୍ଭମାନଙ୍କର ଯାତନା ସବୁ ଧାରଣ କରି କଲେ, ଯାତନା ଆମର ଯାତନା ଧାରଣ କଲେ, ଆମ୍ଭମାନଙ୍କ ବ୍ୟଥା ସବୁ ବହିଲେ। ତାପରେ ପାଞ୍ଚ ପଦ ପଢ଼ନ୍ତୁ, ମାତ୍ର ସେ ଆମ୍ଭମାନଙ୍କ ଅଧର୍ମ ନିମନ୍ତେ, ଚାରି ପଦ ଆଉଥରେ ପଢ଼ନ୍ତୁ, ନିଶ୍ଚୟ ସେ ଆମ୍ଭମାନଙ୍କର ଯାତନା ସବୁ ଧାରଣ କରି ଯାତନା ସବୁ ଧାରଣ କରିଅଛନ୍ତି, ଓ ଆମ୍ଭମାନଙ୍କର ବ୍ୟଥା ସବୁ ବହି ଅଛନ୍ତି, ତଥାପି ଆମ୍ଭେମାନେ ତାହାଙ୍କୁ ଆହତ ଓ ପରମେଶ୍ୱରଙ୍କ ଦ୍ୱାରା ପ୍ରହାରିତ ଓ ଦୁଃଖଗ୍ରସ୍ତ ବୋଲି ମନେ। ତାଙ୍କୁ କିଏ ପ୍ରହାର କରୁଛନ୍ତି, ପରମେଶ୍ୱରଙ୍କର ଶକ୍ତିଯୁକ୍ତ ହସ୍ତ ତାଙ୍କୁ ପ୍ରହାର କରିଛି, ସେ ପ୍ରହାରିତ। ତାପରେ ମାତ୍ର ସେ ଆମ୍ଭମାନଙ୍କ ଅଧର୍ମ ନିମନ୍ତେ କ୍ଷତ ବିକ୍ଷତ ହେଲେ, ଆମର ଅଧର୍ମ ପାଇଁ, କାହିଁକି ଆମର ଅଧର୍ମ ପାଇଁ, ସେ ଜାଣିଲେ ଯେ ଇଏ ଦିନେ ପରିବର୍ତ୍ତନ ହେବ, ଇଏ ବଦଳବ। ବେଳେବେଳେ ଲୋକମାନେ କହିବେ, ତୁଇ ବଦଳିଲୁ ବୋଲି ମୁଁ ତ ଆଶ୍ଚର୍ଯ୍ୟ ହେଉଛି। ଥରେ ଗୋଟେ ମିଟିଂରେ ମୁଁ ଯାଇଛି, ଜଣେ ଲୋକ ମୋତେ ଦେଖିବା ପାଇଁ ଆସିଥିଲା, ସେ ମୋତେ ଦେଖିବା ପାଇଁ, କ'ଣ ପାଇଁ ଆସିଛୁ, ନାଇଁ ତୋତେ ଦେଖିବା ପାଇଁ ଆସିଛି, ତୁଇ କେମିତି ବକ୍ତା ହେଇଗଲୁ, ତୁଇ ପୁଣି ପ୍ରଚାରକ ହେଇଗଲୁ। ମୁଁ ଭାବୁଛି ବାକ୍ୟ ଶୁଣ, ବାକ୍ୟ ଶୁଣିବାକୁ ଆସି ନାହିଁ ରେ, ତୋତେ ଦେଖିବାକୁ ଆସିଛି, ଯେ ତୁଇ ପୁଣି ଏଡ଼େ ବଡ଼ ବକ୍ତା ହେଇଗଲୁ, ଓଡ଼ିଶା ଯାକ ଲୋକ ଶୁଣୁଛନ୍ତି, ମୁଁ ତ କାବା ହେଇଗଲି। କାବା ବୋଲେ ଆମର କୋରାପୁଟେ ଓଡ଼ିଆ ସେଇଟା ହେଲା, ମୁଁ ତ କାବା ହେଇଗଲି, ତୋତେ ଦେଖିବା ପାଇଁ ମୁଁ ଆସିଛି, ହଁ ତୁଇ ଏଡ଼େ ବଡ଼ ବକ୍ତା ହେଇଗଲୁ। ପ୍ରିୟ ଭାଇ ଭଉଣୀମାନେ, ଆବି ପିକ୍ଚର ବାକି ହେ, ଏବେ ଫ୍ଲାଇଟ୍ରେ ବସିକରି ଯିବି, ଇଂଲିଶ ଟିକେ ଟିକେ ଶିଖୁଛି, ଶିଖିଲି ବୋଲେ ପୁରା ଯାଇକରି ସବୁ ଛାଡ଼ିଦି ଭାରି ଆସିବି ସାର୍ ଯାଇକରି। ପ୍ରିୟ ଭାଇ ଭଉଣୀମାନେ, ମୋର କହିବାର ଉଦ୍ଦେଶ୍ୟ କ'ଣ, ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ ହେଲେ, ଆମ ପାଇଁ ସେ ପ୍ରହାରିତ ହେଲେ ଆମ ପାଇଁ, ଆଉ ସେ ପ୍ରାଣ ବେଦନାର ଫଳ ଦେଖିକରି ସେ ତୃପ୍ତ ହୋଇଯାଉଛନ୍ତି। ଯାହା ହଉ, ମାଡ଼ ଖାଇଲେ ଖାଇଲି ସିନା, ହୀନସ୍ଥା ହେଲି, ଅପମାନ ହେଲି, ଆକୁ ତ ସ୍ୱର୍ଗରେ ପହଞ୍ଚାଇ ଦେଲି, ଆମକୁ ଦେଖି ପ୍ରଭୁ, ନହେଲେ ଇଏ ବସିବା କଥା, ଟିକେ ସୁଯୋଗ ମିଳିଲେ ପୂଜା ନେଇ ଯାଇଥାନ୍ତେ। ଫେର ଏମାନେ ତ ଗଣେଶ ପୂଜା ଦୁର୍ଗା ପୂଜା ଯେ ନାଚିବା ଲୋକ, ପ୍ରସେସନ ଯିବା ଲୋକମାନେ, କଥା ନା ନାହିଁ, ନା ଆକା ନିର୍ମଳ, କେବଳ ପ୍ରଭୁଙ୍କ ପାଖରେ ଆସିଲା ପରେ ଆକା ନିର୍ମଳ, ଟିକେ ଟିକେ ବାକି ମଧ୍ୟ ଅଛି, କଥା ନା ନାହିଁ। ଜଣେ କିଶୋର ଅବସ୍ଥାରେ ଅଛି, ସେ ବି ଦିନେ ଭେଣ୍ଡିଆ ହେଇଯିବ, ଭଲ ଲାଗେ ନାହିଁ, ସେ ବି ଦିନେ ପରିପକ୍ୱ ହେଇଯିବେ। ମୋର କହିବାର ଉଦ୍ଦେଶ୍ୟ, ପ୍ରିୟ ଭାଇ ଭଉଣୀମାନେ, ଆଉ ଜଣେ କୁଆଡ଼େ ଗଲେ ଅଛନ୍ତି, ହଁ ହଁ, ତାଙ୍କ ନା କି ନା ଉତ୍ତମ, ଉତ୍ତମ, ସେ ଗୁଡ଼ି ମଝି ମଧ୍ୟରେ ଗାଉଥିବ, ସେ କେଡ଼େ ଉତ୍ତମ ପ୍ରିୟତମ, ଯଦି ସାମାନ ପତ୍ର କିଛି କିଣାକିଣି କରିଦେବେ, ଡ୍ରେସ୍ କିଣିଦେବେ, ସୁନା କିଣିଦେବେ, ଜାଣନ୍ତି ମୋ ସମାନ, କେତେ ବଢ଼ିଆ ନାଁ ଦେଇଛନ୍ତି, ଉତ୍ତମ ନିର୍ମଳ, ତାପରେ ମନା ବି କମ୍ ନାହିଁ ଯେ ନିରଞ୍ଜନ। ମୁଁ କହିବା ପାଇଁ ଚାହେଁ, ଆମ ଭଳିଆ ଲୋକମାନଙ୍କର ପରିବର୍ତ୍ତନ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଆପଣ ପ୍ରାଣ ବେଦନାର ଫଳ ଦେଖି ସେ ତୃପ୍ତ ହୋଇଯାଉଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆମର ପାପ ପାଇଁ, ତାପରେ ଆପଣ ତଳକୁ ପଢ଼ିବାକୁ, ଓ ଆମ୍ଭମାନଙ୍କର ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ, କ'ଣ ହେଲେ, ଚୂର୍ଣ୍ଣ ହେଲେ, ଖାଲି ମାଡ଼ ଖାଇନାହାନ୍ତି, ସେ କ'ଣ ହେଲେ, ଚୂର୍ଣ୍ଣ ହେଲେ। ଚୂର୍ଣ୍ଣ ବୋଲେ କ'ଣଟା, ଗ୍ରାଇଣ୍ଡିଂ, ଗୁଣ୍ଡ ହେବାଟା, ଗୁଣ୍ଡ ଗୁଣ୍ଡା ହେବାଟା, ଖାଲି ହାଡ଼ ଆକା ଭାଗି ନାହିଁ, ଶରୀରରେ ମାଂସ ଆହୁରି କିଛି ନାହିଁ। ଆପଣ ଟିକେ ବସିକରି ଚିନ୍ତା କରି ଦେଖନ୍ତୁ, ଯୀଶୁ କେମିତି ଦେଖାଯାଉଥିବେ,
ତାକୁ କୌଣସି ପିକ୍ଚରରେ ଅଙ୍କା ଯାଇପାରିବ ନାହିଁ। ପେସେଣ୍ଟ ଅଫ୍ କ୍ରାଇସିସ୍ ଯେତିକି ଦେଖାଇଛି, ଗୋଟେ ଡାଇରେକ୍ଟର ଯେତିକି ଦେଖାଇ ପାରିବ ସେତିକି ଦେଖାଇଛି, କିନ୍ତୁ ତାଠାରୁ ଅଧିକ ମୁହଁ ଚିହ୍ନି ହେଉନାହିଁ। ରକ୍ତାକ୍ତ, ରକ୍ତ ଶୁଖିଲେ କେମିତି ଯିବ ଦେଖାଯିବ? ମୁହଁ ପୁରା କଳା ପଡ଼ିଯାଇଥିବ, ରାତି ସାରା ପ୍ରହାର କରିଛନ୍ତି, ଟୋପେ ପାଣି ବି ଦେଇନାହାନ୍ତି, ଦିନସାରା ଘୋଷାଡ଼ିକି ନେଇଛନ୍ତି, ଆଉ ଏମିତି ସୂର୍ଯ୍ୟ ସମୟରେ ଦିନସାରା ନଅଟାରୁ କୃଷରେ ଝୁଲେଇଛନ୍ତି ଝୁଲେଇଛନ୍ତି। ଭାବି ଦେଖନ୍ତୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କୃଷରେ ଚଢ଼ାଯିବା ପୂର୍ବରୁ ତାଙ୍କୁ ଗୋଟେ ଦିଆଯାଉଛି ଅମ୍ଳରସ, ପେନ୍ କିଲର୍ଟା। ସେଇଟା କାହିଁକି ଦିଆଯାଉଥିଲା? ଯେ ଜଣେ ଲୋକକୁ କୃଷରେ ଚଢ଼ାଇଲା ପରେ ତାକୁ ପେନ୍ ନ ହଉ ବୋଲିକରି ଦିଆଯାଉଥିଲା, ଆଉ ପ୍ରଭୁ ଯୀଶୁ ସେ ପେନ୍ କିଲର୍ ବି ନେଲେ ନାହିଁ। କାହିଁକି? ମୁଁ ସେ ବେଦନାକୁ ଜାଣିବା ପାଇଁ ଚାହୁଁଛି। ଏବେ ଆପଣ ଅପରେସନ୍କୁ ଯିବା ପୂର୍ବରୁ ମେଡ଼ିକାଲ କ'ଣ କରନ୍ତି? ଦିଆଯାଏ, କେତେଜଣଙ୍କୁ ଦିଆଯାଏ, କେତେଜଣଙ୍କୁ ଲୋକାଲ୍ଟା ଦିଆଯାଏ, କେତେଜଣଙ୍କୁ ନାହିଁ ଦେଲେ ଅସୁବିଧା ବୋଲି ଦିଆଯାଏନି, ତା କାନ୍ଦୁଥିବେ, ଆବା ଆବା ବୋଲୁଥିଲେ କାଟୁଥିବେ ତାକୁ, ସେ ଦେଖୁଥିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ କଲେ? ଆପଣ ପ୍ରାଣର ବେଦନାକୁ ଜାଣିଲେ ଯେ ମୁଁ ତୋ ପାଇଁ ଏତେ କଷ୍ଟ ପାଇଛି, ସେଇଥିପାଇଁ ସିନା ବିଚାର କଲାବେଳକୁ କୁଟକୁଟା ବିଚାର କରିବେ, ସେ ଛାଡ଼ିବେ ନାହିଁ। ସେ ପ୍ରିୟମାନେ, ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏ ବେଦନାକୁ, ଏ କଷ୍ଟକୁ ଉପେକ୍ଷା ତିରସ୍କାର କରିଛନ୍ତି, ତାଙ୍କର ବେଦନା କେତେ ଥିବ ଭାବି ଦେଖନ୍ତୁ। ସେଥିପାଇଁ ସେ ମହାକ୍ରୋଧରେ, ମୁଁ ତୋ ପାଇଁ ଜୀବନ ଦେଲି, ତୋ ପାଇଁ ପ୍ରାଣ ଦେଲି, ମୁଁ ଅପମାନ ହେଲି, ମୁଁ କ୍ଷତାକ୍ତ ହେଲି, ମୋର ସବୁ ଦେଲି ତୋ ପାଇଁ, ତଥାପି ତୁ ମାନ୍ୟ କଲୁ ନାହିଁ। କ'ଣ ଲେଖାଯାଉଛି? ଆମ୍ଭମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା। ସେ ଶାସ୍ତି ପାଇଲେ ଆମେ ଶାନ୍ତି ପାଇବୁ, ତାହାଙ୍କ ଶାନ୍ତି। ହଁ, ତାପରେ ଓ ତାହାଙ୍କ ପ୍ରହାରରେ ଆମ୍ଭେମାନେ ସୁସ୍ଥ ହେଲୁ। ସେ ପ୍ରହାରିତ ହେବା ଦ୍ୱାରା ଆମେ ପାପ ରୋଗରୁ ସୁସ୍ଥ ହୋଇଯାଇଛୁ। ହାଲେଲୁୟା! ଏ ସବୁ ସେ କଷ୍ଟ ସହିଲେ। ତାପରେ ଆମ୍ଭେମାନେ ସମସ୍ତେ ମେଷଗଣ ତୁଲ୍ୟ ବିପଦଗାମୀ ହୋଇଅଛୁ। ମେଷଗଣ କେମିତି ଜାଣିଛନ୍ତି? ମେଷମାନେ ଗୋଟେ ମେଷ ଯୁଆଡ଼େ ଯିବ ବଳକା ସବୁ, ଏଇଟା ମେଷମାନଙ୍କ ସମସ୍ୟା। ଆଜି ଜଣେ ଏବେ ବାପ୍ତି ଶୁଣ ନେବି ବୋଲି କହୁ, ମୁଁ ବି ନେବି, ମୁଁ ବି ନେବି, ମୁଁ ବି ନେବି, ମେଷ ତ ସେ ନେବି ନାହିଁ ବୋଲେ, ଦିଦି ନେଉ ନାହିଁ, ମୁଁ ନେବି ନାହିଁ, ସେ ନେଉ ନାହିଁ, ମେଷ ଅବାଟରେ ଗଲେ ଏକା ସାଙ୍ଗେ ଯିବେ, ଭଲ ବାଟରେ ଗଲେ ବି ଏକା ସାଙ୍ଗେ। ମେଷ କ'ଣ ଥିଲୁ ଆମେ? କ'ଣ ହେଇଛୁ? ବିପଥଗାମୀ ହୋଇଅଛୁ। ଆମ୍ଭେମାନେ ପ୍ରତ୍ୟେକ ଆପଣ ଆପଣ ବାଟ ଆଡ଼େ ଫେରିଅଛୁ, ଆଉ ସଦାପ୍ରଭୁ ଆମ୍ଭ ସମସ୍ତଙ୍କର ଅପରାଧ ତାହାଙ୍କ ଉପରେ ବର୍ତ୍ତାଇ ଅଛନ୍ତି। ଆମର ସବୁର କାର ଅପରାଧ? ଜଗତ ସାରା ଯେତେ ଲୋକ ପାପ କରିବେ, ଏ ସବୁ ଲୋକର ପାପ ପାଇଁ ଯଦି ଜଣେ ଲୋକ ପ୍ରହାରିତ ହେଉଥିବେ, ସେ କେମିତି ପ୍ରହାରିତ ହେଉଥିବେ? ଭାବି ଦେଖନ୍ତୁ, ବେଳେବେଳେ ବଡ଼ ଭଉଣୀ ମାଡ଼ ଖାଉଥିବ, ଢାଇ କରି ମାରିଲେ ମାଡ଼ ଖାଇବ, ତାପରେ ସେକେଣ୍ଡ ମାଡ଼ ମାରିଲେ, ଏଇଟା କାହିଁକି ମାରୁଛୁ? ଏଇଟା ମଝିଆଟା ପାଇଁ, ଆଉ ଢଇଟା କାହା ପାଇଁ? ସାର୍ଟା ପାଇଁ। ତୁ ବଡ଼ ଲୋକ ହେଇକରି ତୁ କାହିଁକି ତାଙ୍କୁ ଶାସନ କଲୁ ନାହିଁ? ଆର ମାଡ଼, ତାର ମାଡ଼, ତାର ମାଡ଼। ଥରେ ଜଣେ ଆସି ବାହାରେ ଆସି କହୁଛି, ଅଙ୍କଲ ମୁଁ ତିନି ଜଣ ପାଇଁ ମାଡ଼ ଖାଇଲି ବୋଲୁଛି। ସେ କାହା ପାଇଁ? ନାଇଁ ମୋ ପାଇଁ ଖାଇଲି ଅଙ୍କଲ, ତାପରେ ଏ ୟା ପାଇଁ, ଆଉ ଏ ତା ପାଇଁ, ତା ପାଇଁ। ମାନେ ଭାବି ଦେଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କ ପାଇଁ ସେ ଏକା ପ୍ରହାରିତ ହେଉଛନ୍ତି, ଉଦ୍ଧାର କରିବା ପାଇଁ ଆଉ କିଏ ନାହିଁ, ସେ ଜଣେ ଏକା। ଆମ ସମସ୍ତଙ୍କ ପାଇଁ ସେ କ'ଣ ହେଲେ? ପ୍ରହାରିତ ହେଲେ। ତାପରେ ସେ ଉପଦ୍ରବ ପ୍ରାପ୍ତ ହେଲେ, ତଥାପି ସେ ଆପଣାକୁ ନମ୍ର କରି ଆପଣା ମୁଖ ଫିଟାଇଲେ ନାହିଁ। କ'ଣ ବୋଲି ଆରେ ମୁଖ ଫିଟାଇବେ? ଆମେ ତ ପାପ କରିଛୁ, ଆମର ପାପ ପାଇଁ ଲଗା ହେଉଛନ୍ତି, ଆରେ କେଉଁଠି ମୁଖ ଫିଟାଇବେ? ନହେଲେ କହିପାରିନଥାନ୍ତେ କି? କହିପାରିଥାନ୍ତେ, ଶୈତାନର ପାଟି ବନ୍ଦ କରିଦେଇଛନ୍ତି, ବାକି ଲୋକ କରିପାରିଥାନ୍ତେ, କିନ୍ତୁ ଆମେ ସେମିତି ପାପ କାମ କରିଛୁ। ଧରିନିଅନ୍ତୁ ପୁଅ ଝିଅ ଯଦି ଭୁଲ କାମ କରିଥିବେ, ବାପା ମାରି ମୁହଁ ଫିଟାଇ ପାରିବେ କି? ଯେତେ କହିଲେ ବି ଚୁପ୍ ହେଇକରି। ଠିକ୍ ସେମିତି ପ୍ରଭୁ ଯୀଶୁ ଯେହେତୁ ଆମର ପାଇଁ ସେ କଷ୍ଟ ପାଉଥିବାରୁ ସେ ମୁଖ ବି ଫିଟାଇଲେ ନାହିଁ। ତାପରେ ବଧସ୍ଥାନକୁ ନିଆଯିବା ମେଷ ଶାବକ ତୁଲ୍ୟ, ଲୋମଛେଦକ ମାନଙ୍କର ସମ୍ମୁଖରେ ନୀରବ ମେଷି ତୁଲ୍ୟ ହୋଇ ସେ ଆପଣା ମୁଖ ଫିଟାଇଲେ ନାହିଁ। ମାନେ ତାଙ୍କୁ ବଧସ୍ଥାନକୁ ନିଆଯାଉଛି, ବାନ୍ଧି କରି ଗୋଟେ ପ୍ରୋସେସନ୍ କରି ନିଆହେଉଛି, ଯୀଶୁ ଜାଣିଛନ୍ତି ମୁଁ ମରିବା ପାଇଁ ଯାଉଛି, କିନ୍ତୁ ସେ କିଛି ପ୍ରତିବାଧା କରୁନାହାନ୍ତି। କାହିଁକି? ସେ ଆପଣ ପ୍ରାଣ ବେଦନାର ଫଳକୁ ଜାଣିଛନ୍ତି, କାରଣ ସେ ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ ବି ଜାଣିଛନ୍ତି। 2000 ବର୍ଷ ପୂର୍ବେ ପ୍ରଭୁ ଯୀଶୁ ମରିଥିଲେ ବାଗ୍ରା ଗାଁର ପରିତ୍ରାଣ ପାଇଁ, ବାଗ୍ରା ଗାଁର ଭାଇ ସାମୁଏଲ ଭାଇଙ୍କ ପାଇଁ। ସାମୁଏଲ ଭାଇ ନା କ'ଣ କହିଲେ?
खगोपति खगोपति भाईको पाए जे खगोपति तिने परित्राण पाइब आ खगोपति द्वारा गोटे मंडली एटा से इन एडवांस जानिथिले आ सेति पाए से वेदना को सही गले प्रिय भाई भोनी माने एबे भोनी माने मदे डेलीवरी पाए मेडिकल गला बलकु पूरा खुशी रे जिबे हेलो जाऊँ पर आसबि पुओटा को लेकिन आसबि बोलिक से बेदना कष्ट हाँ हूँ तो हेले से कह प्राण बेदनार फल से जाणी मोर प्रिय भाई भोनी माने प्रभु मान को अनुग्रह करूँ प्रभु जी सुख्रीष्ट आम पाई ए कष्ट सह्य कल तापर कौन लिखा जाउछि से उपद्रव ओ विचार द्वारा दूरीकृत हेले आउ से जे जीवित लोक मानकर देशर उच्छिन्न हेले देखो तो से उपद्रव प्राप्त हेले जीवित लोक मान को देशर उच्छिन्न हेले से प्रहारित हेले लेखा जे प्रहारित हेले तापर आपण देखिबे नो पदरे दुष्ट मान को सहित तांकर कबर धार्मिक मानस्थ ने दुष्ट मान को सहित तांकर कबर निरूपण करागला तापर दस पदरे तथापि ताहाकु चूर्ण करबाकु सदा प्रभुकर अभिमत एतकी हेला परे नाय आउ टिके बाकी अछि ताकु चूर्ण करबा पई तांकर अभिमत हेला से ताहाकु दुखग्रस्त करि अछन्ति तापरे कोन से अपना वंश देखिबे हालेलुया की वंश आमे कार वंश लोक एबे बाघ वंश नाग वंश से वंश के आवरे जेना वंश टाकरी वंश नायक ए गाँव गोटे कुकुर मिशा नायक वंश अच्छी कल देखु थी तार ना डोगी नायक पी कि नायक अरे ए नायक नाई आवरी आम है नायक नाई कि टाकरी नाई कि बाघ नाई कि जेना नाई तुरुक मध्य कार वंश लोक एवं हालेलुया हमर वंश से मोर प्रिय मन आम भितर भेदभाव नहीं ना गोटे वंश गोटे पर लोक आम से कौटी गले भी आराम रोचु आम जावा पूर्व खाइबाटा रेडी थी कारण गोटे वंशर लोक बिछुड़ा रेडी थी भाई रूम रेडी कर देचु कारण गोटे वंश मोर भाई आसुची मोर भौणी आसुची बोलिक मुझे बेले बेले ओडिशार विभिन्न जगह को जाए देख ला आश्चर्य हुए फोन कर भाई मटन टिके नहीं आसती चिंगुड़ी टिके आनी छतु आनी पनीर आनी आईटा तो करी एटा तो हम एटा तो हम कारण गोटे पर लोक न गले मुँह फुलाफुली होकर आसुना बोलिक देखले पूरा आनंदित कहीं गोटे एक शरीर आम संयुक्त नईले से झीओ रो बापा माँ अच्छा सीटा बापा माँ मुई आत्मिक बापा एवं गोटे बाहागर को जाती तार बापा माँ से अच्छा तार बापा माँ कहले आज्ञा आपण कन्या दान करेंगे मुझे कहली ना दयाक आपको जन्म देखते पाठ पढ़ाइले शिक्षित कराइले प्रत्येक बापा माँ गोटे इच्छा थी जो कन्या दान कर ना आज्ञा आम दुई जन हाथ जोड़ी कौचु आप कन्या दान हाँ भी देखो मुँह कन्या दान कली खाली बापा माँ को आसली तुम टे हाथ धर ना आज्ञा ना तुम धर कि ना तुम मन में भी दुख न था कन्या दान करूँ से कन्या दान कले मिलित हाँ प्रिय भाई भाई मैंने कारण गोटे पर आम एप्रिल मास मार्च मास आम पाई दुख भोग मास कहीं बोले बहुत ते अच्छी सब बाहागर बुलु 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 पूरा थिलाटा नथिलाटा सब मे मस प्रभु पैसा देवे जे से ही भरोसा मुझे जाऊँगी कहीं आम कौन अटु गोटे पर अटु प्रभु जी श्रीख्रीष्ट कौन देखिले गोटे वंश देखिले आम कह वंश अगण देखिए आप पद पढ़ले आप आश्चर्य हे एवं आम बहुत कम देखा जाऊ किंतु प्रकाश तो वाक्य खोल मो सहित से पद पढ़ला बेलू प्रभु जीशु को कमी लगुव भाभी देखु प्रकाश तो वाक्य सात पर्व नौ पद दृष्टिपात सर्वजाति लोक मान कौन करेंगे जीशु को ग्रहण करके सर्वजाति महाजनता भाभी देखु एटा देखिकी जीशु कौन हो गले मड खाइबापी रेडी गले से हालेलुया एवं जदि आप उपासना चर्च कोरापुट को देखिए
ଆପଣ ବାଗ୍ରାକୁ ଦେଖିବେ, ପୁରା ଭାରତ ସାରା ପୃଥିବୀ ସାରା ଖ୍ରୀଷ୍ଟିଆନ ଦେଖିବେ, କ'ଣ ବୋଲି କହିବେ? ଏଇଟା ନାହିଁ କି ଏଇଟା ମୋର ପ୍ରାଣ ବେଦନାର ଫଳ, ଏଇଟା ଏମାନଙ୍କ ପାଇଁ ମୁଁ ମାଡ଼ ଖାଇଥିଲି, ଏ ମଦୁଆ ପାଇଁ, ମଦୁଆ ଥିଲା ୱାନ୍ସ ଅପନ୍ ଏ ଟାଇମ୍, ଜୁଆରୀ ଥିଲା, ବେଶିଆ ଥିଲା, ସବୁ ଥିଲା, ଏବେ ମୋର ବଂଶର ଆର୍ ସବୁ ପାପ ଖତମ୍ ଖଲାସ୍ ଫିନିସ୍, ଏବେ ସେ ମୋର ଏଇଟା ଦେଖିକି ଯୀଶୁ ତୃପ୍ତ ହେଇଗଲେ ମୋ ପ୍ରିୟମାନେ। ନହେଲେ ଆମର ପରି ଲୋକ ପାଇଁ, ଆମ ପରି ଲୋକ ପାଇଁ ଆମର ଗାଁ ଲୋକ ବି ଦାୟିତ୍ୱ ନେବେନି, ନେବେ ନେବେ ନାହିଁ, ତାର ପାଇଁ ଛିଚି ମୁଁ ସାକ୍ଷୀ ହେବାର ନାହିଁ, ଆସିବେ ନାହିଁ, ଆସିବେ କି ଆସିବେ? ଥରେ ଜଣେ ଲୋକ ଭୁଲ କାମ କରିଛି, ତାକୁ ଟାଣିକି ପୋଲିସ ନେଉଛି, ତାର ବାପାକୁ କହିଲେ ଚାଲ ବୋଲା, ମୁଇଁ ଯିବାର ନାହିଁ ସେ କୁକୁର ପାଇଁ, କ'ଣ କହୁଛି ମୁଇଁ ସେ କୁକୁର ପାଇଁ, ସେ କୁକୁର ହେଇଗଲା ସେ ଏବେ। ଗୋଟେ ପାପ କାମ ଭୁଲ କାମ କଲେ କିଏ ବି ଲଗା ହେବେ ନାହିଁ, କିନ୍ତୁ ଆମର ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଲଗା ହେଲେ, ତାଙ୍କର ବଂଶ ଦେଖିକରି ଏମାନେ ଦିନେ ମୋର ବଂଶର ଲୋକ ହେବେ, ଏମାନଙ୍କର ପାଇଁ ପ୍ରାଣ ବେଦନା ପାଇଲେ। ଆଉ କ'ଣ ଲେଖାଯାଉଛି ସେଠି? ଶୁକ୍ଳ ବସ୍ତ୍ର ପରିହିତ ହୋଇ ଓ ଖଜୁରୀ ବାହଙ୍ଗା ହସ୍ତରେ ଧରି ସିଂହାସନ ଓ ବେଶ ଶାବକଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏସବୁ ଆମକୁ ସହିଲେ, ଲେଖା ଦ୍ୱାରା ପୁଣି ସେ ମୂଳ ପଦକୁ ପଢ଼ିବା, ଯେ ସାଇ ତାର 53 ପର୍ବ 11 ପଦ, ସେ ଆପଣ ପ୍ରାଣ ବେଦନାର ଫଳ ଦେଖି ତୃପ୍ତ ତୃପ୍ତ ପ୍ରଭୁ ଯୀଶୁ ତୃପ୍ତ ହେଇଯାଉଛନ୍ତି, ତୃପ୍ତ। ଆମ୍ଭର ଧାର୍ମିକ ଦାସ ଆପଣାର ଜ୍ଞାନ ଦ୍ୱାରା ଅନେକଙ୍କୁ ଧାର୍ମିକ କରିବେ, ହାଲେଲୁୟା। ତାଙ୍କର ଜ୍ଞାନ ଦ୍ୱାରା କ'ଣ କରିଛନ୍ତି? ଏବେ ଆମକୁ ଧାର୍ମିକ କରିଛନ୍ତି, ହାଲେଲୁୟା। ଆମେ ତ ଧାର୍ମିକ ନଥିଲୁ, ଅଧାର୍ମିକ ଥିଲୁ, କିନ୍ତୁ ସେ ଆମ ପାଇଁ ବେଦନା ସହିଲେ, ଅପମାନ ସହିଲେ, ଯାତନା ସହିଲେ, ଏବେ ଅଧାର୍ମିକକୁ କ'ଣ କରିଛନ୍ତି? ଧାର୍ମିକ କରିଛନ୍ତି। କାହିଁକି ଧାର୍ମିକ କରିଛନ୍ତି? ତାଙ୍କ ରାଜ୍ୟକୁ ନେବା ପାଇଁ, ଯେଉଁ ଧାର୍ମିକମାନଙ୍କର ରହିବାର ସ୍ଥାନ ସେଇଠିକୁ ନେବା ପାଇଁ ସେ ଆସିଥିଲେ। ପ୍ରଭୁ ଯୀଶୁ ସ୍ୱର୍ଗରୁ ପୃଥିବୀକୁ କାହିଁକି ଆସିଲେ? ଯେପରି ପୃଥିବୀରୁ ଆପଣଙ୍କୁ ସ୍ୱର୍ଗକୁ ନେଇପାରିବେ, ହାଲେଲୁୟା। ଗୋଟେ ପଦ ଆପଣ ପଢ଼ିଲେ ଭଲ ଲାଗିବ, ଦ୍ୱିତୀୟ ପିତର 3:13 ପଦ, ଦ୍ୱିତୀୟ ପିତର 3:13। ଆଉ ତୁମ୍ଭେମାନେ ଯଦି ଉତ୍ତମ ବିଷୟରେ ଉଜ୍ଜଗୀ ହୁଅ, ଦ୍ୱିତୀୟ ପିତର 3:13 ପଦ, ଆମ୍ଭେମାନେ ତାହାଙ୍କ ପ୍ରତିଜ୍ଞା ଅନୁସାରେ, ଆମ୍ଭେମାନେ ତାହାଙ୍କ ପ୍ରତିଜ୍ଞା ଅନୁସାରେ ଗୋଟିଏ ନୂତନ ଆକାଶ ମଣ୍ଡଳ ଓ ନୂତନ ପୃଥିବୀର ଅପେକ୍ଷାରେ ଅଛୁ, ଯାହା ଧାର୍ମିକତାର ଆବାସସ୍ଥଳ। କାହିଁକି? ପ୍ରଭୁ ଯୀଶୁ ଆସିଲେ ସେ ଧାର୍ମିକତା ସ୍ଥାନକୁ ନେବା ପାଇଁ, ସେ ଆମ ପାଇଁ ପ୍ରାଣ ବେଦନା ସହିଲେ, ଆଉ ସେ ଧାର୍ମିକ ଦାସ ଅନେକଙ୍କୁ କ'ଣ କଲେ? ଧାର୍ମିକ କଲେ। ପ୍ରିୟ ଭାଇ ଭଉଣୀମାନେ, ଆମେ ସେଇଥିପାଇଁ ଯୋଗ୍ୟ ହେଲୁ। ଯୀଶୁଙ୍କର କଷ୍ଟ କମ୍ କି? ତୋର ପଦ ପଢ଼ିଲେ ଆପଣ ଜାଣିପାରିବେ। ଗୀତ ସଂହିତା ତାର 42:9 ପଦଟିକୁ ପଢ଼ନ୍ତୁ, ଗୀତ ସଂହିତା 42:9। ମୁଁ ଆପଣା ଶୈଳ ସ୍ୱରୂପ ପରମେଶ୍ୱରଙ୍କୁ 42:9 ପଦ, ମୁଁ ଆପଣା ଶୈଳ ସ୍ୱରୂପ ପରମେଶ୍ୱରଙ୍କୁ କହିବି, 42:9 ଲେଖା ହେଇଛି, ଓକେ। ହଁ, ମୁଁ ଆପଣା ଶୈଳ ସ୍ୱରୂପ ପରମେଶ୍ୱରଙ୍କୁ କହିବି, ତୁମ୍ଭେ କାହିଁକି ମୋତେ ପାଶରି ଅଛ, ମୁଁ କାହିଁକି ଶତ୍ରୁର ଦରାତ୍ମ ହେତୁ ଶୋକ କରି ବୁଲୁଅଛି, ମୋ ଅସ୍ଥିରେ ଖଡ୍ଗ ପରି ମୋ ବିପକ୍ଷଗଣ ମୋତେ ତିରସ୍କାର କରନ୍ତି, କାରଣ ସେମାନେ ନିତ୍ୟ ମୋତେ କହନ୍ତି, ତୁମ୍ଭର ପରମେଶ୍ୱର କାହାନ୍ତି, ତୁମର ପରମେଶ୍ୱର କାହାନ୍ତି, ହେ ମୋର ପ୍ରାଣ, ହେ ମୋର ପ୍ରାଣ, ତୁମ୍ଭେ କାହିଁକି ଶୋକାକୁଳ ହେଉଅଛ, ପୁଣି ତୁମ୍ଭେ କାହିଁକି ମୋ ଅନ୍ତରରେ ଅସ୍ଥିର ହେଉଅଛ। ଆପଣ 41:9 ପଢନ୍ତୁ, ମୁଁ 42 ବୋଲି କହିଲି, 41:9। ହଁ, ମୋହର ନିଜ ସୁହୃଦ, ମୋହର ନିଜର ସୁହୃଦୟ, ଏଟା 41:9। ହଁ, ଯାହାକୁ ମୁଁ ବିଶ୍ୱାସ କଲି, କ'ଣ କଲି? ମୋର ସୁହୃଦୟ, ମୁଁ ଯାହାକୁ କ'ଣ କଲି? ବିଶ୍ୱାସ କରି କରି ତାକୁ ସବୁ ପଇସା ହାତରେ ଧରେଇ ଦେଲି। ଏବେ ସେ କ'ଣ କରୁଛି? ପଇସା ତ ନେଇ ଖାଇଲା ଖାଇଲା, ଲାଷ୍ଟକୁ ମୋତେ ମଧ୍ୟ ଭାବି ଦେଖନ୍ତୁ କେମିତି ଥିବ। ପ୍ରଭୁ ଯୀଶୁ ବାଛିଛନ୍ତି ପରା ଶିଷ୍ୟ ବୋଲିକରି, ଯୀଶୁ କ'ଣ କହୁଛନ୍ତି? ମୁଁ ଯାହାକୁ ବିଶ୍ୱାସ କଲି, ଯେ ମୋହର ରୋଟି ଖାଇଲା, ରୋଟି ଖାଇଲା, ସେ ଆମ୍ଭ ବିରୁଦ୍ଧରେ ଆପଣା ଗହିଟି ଉଠାଇଅଛି, ମାତ୍ର ହେ ସଦା ପ୍ରଭୁ, ସେ କ'ଣ କରିଛି? ସେ ମୋର ବିରୁଦ୍ଧରେ ଗହିଟି ଉଠାଇଛି। ଯୀଶୁଙ୍କର କଷ୍ଟ ଭାବି ଦେଖନ୍ତୁ, ଯୀଶୁକୁ ଅନ୍ୟମାନେ ଧରେଇ ଦେଇନାହାନ୍ତି, ନିଜର ଶିଷ୍ୟ, କେତେ କଷ୍ଟ। ଆମେ ବେଳେବେଳେ କ'ଣ ବୋଲି କହିବୁ? ଆଜ୍ଞା, ଭିନ୍ନ ଲୋକ କଷ୍ଟ ଦେଲେ ମୁଁ ସହିଯାଇଥାନ୍ତି, ଆଜ୍ଞା, ମୋର ନିଜର ଘରର ଲୋକ, ମୋର ପୁତ୍ର ଆକା, ମୋର ପୁଅ ଆକା, ମୋର ଭାଣିଜୀ ଆକା, ମୋର ଝିଅ ଆଜ୍ଞା ମୋତେ କଷ୍ଟ ଦେଇଛି,
प्रभु जीशु सेटा कहते जे मुझे अधिक विश्वास कली ये लोक पैसा पत्र भल जत्न ने बोली से लोक मत भाभी देखु कम कष्ट ना ए बेदना भितर से गोटे बेदना भितर फल देखुं ना जा मत बिकी मिसा दे मत प्रहार करूँ मत छेप पकातु मोर देहर मंस सब उपाड़ी पकातु मोर दाढ़ी उपाड़ी पकातु मोर पीठ से हल बुल दिंतु किसी जाएस ना ये बेदनार गोटे फल अच्छी आ बेदनार फल आपण मैने आज आम समस्त मिलित भाव में प्रभु को धन्यवाद देवा कथा जे प्रभु मोर पर जड़े लोक जहाँ को किए भरोसा करें कई विश्वास करें एमती लोक को प्रभु आपण विश्वास कले मत से धन्यवाद दूँ मोर प्रिय भाई भाई मैंने मुझ प्रचार भल कर जान नी जे बड़ प्रचारक स्थ मुझ बसी से कौन कले माइक दे कहले आज मोर देह टे भल लगुना मो जगार बाबू प्रचार कर माइक्रोफोन दे से दिन रो माइक्रोफोन मुझे धरी से मत धरई तापर तक स्टेज रे कहीं देखी ना मुका देखा जाने लोक जदि जन को विश्वास करना प्रभु आमको से विश्वास कर चाहे जो प्रभु आपन को एतकी विश्वास कर प्रभु को विश्व दिंतु ना आज गोटे शपथ नवा दरकार प्रभु को प्रभु आपन मोपे दुख सहले प्रभु आवरी मोपाई आप अपमान पाइबे ना मोरपाई आप लज्जा पाइबे ना मोरपाई आप अपमान पाइबे ना मोरपाई निंदित हे ना जब बापा माँ को कौ बापा माँ मुझको दुख देवि ना मोरपाई तुम्हें लज्जा पाइब ना प्रभु को भी कहवा कथा प्रभु मत मदभाटे लोक अपमान करेंगे ना मोरपाई आप मदभाटे अपमानित हे ना आप मोर चाकरी क्षेत्र अपमानित हे ना मोर जौवन अवस्था सकाश आप अपमानित हे ना प्रभु मुझे अपमानित होगा देवी ना गोटे शपथ करवा दरकार आते अपमान पाइबे माने भाभी देखु केतटा गुड फ्राइडे पालन कलुनि कलुनि ना कलुनि आज अनेक मन में गोड़ धुआ कार्यक्रम थी याडे गोड़ धुआ सियाड़े गोड़ टणा से गोड़ धोवा लोक कौन कर तार गोड़ को टाणी थी जदि गोड़ धोवा को जाऊ भाईर भाईर गोड़ टाणी मानने प्रिय भाई भाई मैंने प्रभु मान को सुजोग आज यही बस समय जानु प्रभु जीशु मोपाई आ गोटे विषय पढ़ले आप देखिए जिखरिय तार तेर पर्व छदी पढ़ा जिखरिय तेर पर्व तुम्हर दुई बाहू मध्य रे तुम्हर दुई बाहू मध्य रे क्षत दाग सब जीशु दुईटा बाहू क्षताक्त हो जाए तुम दुई बाहू रे क्षत दाग कौन एहा केही ताहा को पचारिले एहा केही ताहा को पचारिले से उत्तर करिबो मु आपना बंधु मानक गृह रे मु आपना बंधु मानक गृह रु जे आघात पाइथिले ए सबु सही भाभी देखंतु ए जो आघात मु पाइछि मते अन्य माने देइ नाहंती मोर बंधु माने प्रभु को पाखर से दागो एबे भी थिबो जत से आसीबे से दागो सहित आसीबे से दागो से दाग देखला पर आम केमती हवा कथा प्रभु का पाद तले पड़ जावा कथा मोर पाई प्रभु ये दाग आपन पाई प्रिय भाई भोनी माने से आपन को मते विश्वास कले से विश्वास को आम तले पड़ा को देवा ना से कौन कले बिक्री करागला क्षत विक्षत करागला दाढ़ी उपाड़े मुहर छेप पकाइले विधा मारे अपमान कले कष्ट देले सेतिकी जथेष्ट नथिला बोली तांकर ड्रेस मध्ये काढ़ी कौन कले गोली बांट गोटे पद पढ़ा पर प्रार्थना पाई जीवा जहन तार उन्नीस पर्व तेईस पद जहन उन्नीस तार तेईस सैन्य माने जीशु को क्रूस चढ़ाइला उतारे वस्त्र घेनी चारि भाग कले प्रत्येक सैन्य पाई प्रत्येक खंड पाई एक एक भाग एक एक भाग चारटा सैन्य थिले चारटा सैन्य पाई एक एक भाग आउ से माने ताहांको अंगरखा मध्य नेले अंगरखा मध्य नेले सेही अंगरखा सिलाई न होइत ऊपर तळ जाय समुदाय सिलाई नथिला ऊपर तळ जाय कोन हेतिला बुणा जायतिला बेस्ट बुणा हेते बेला गोटे नेल कोन कले ताकु भी से माने गुली बांटो माने भाभी देखंतु जीशु क्रूस रे झुलिबा समय रे अर्धनग्न अवस्था मोरपाई आमर प्राणर प्रिय प्रभु झुली से कौन पाई झुली गले आपना प्राणर बेदनार फल देखिक आपण को मत देखे
ଆପଣ ଆଜି ହାତ ଦୁଇଟି ଉଠାଇ କହିବା କଥା, ୟେସ୍ ଲର୍ଡ଼, ଆପଣ ମୋ ପାଇଁ କଷ୍ଟ ସହିଲେ ମୁଁ ଆପଣଙ୍କ ପାଇଁ କଷ୍ଟ ସହିବା ପାଇଁ ରେଡ଼ି ଅଛି। ମୋ ପାଇଁ ଆପଣ ଆହୁରି ଲଜ୍ଜିତ ହେବେ ନାହିଁ, ମୋର ପାଇଁ ଆପଣ ଆଉ ଅପମାନିତ ହେବେ ନାହିଁ ପ୍ରଭୁ, ମୋର ପାଇଁ ଲୋକମାନେ ଆପଣଙ୍କୁ ଆଉ ତୁଚ୍ଛ କରିବେ ନାହିଁ, ଆଉ ଛେପ ପକାଇବେ ନାହିଁ। ଆପଣ ମୋ ପାଇଁ ଯେତିକି ଛେପ ପକା ହେଇଛି ପ୍ରଭୁ ଯଥେଷ୍ଟ, ମୋ ପାଇଁ ଯେତିକି ପ୍ରହାର ପାଇଲେ ଯଥେଷ୍ଟ ପ୍ରଭୁ, ଆଜିଠାରୁ ମୁଁ ଗୋଟେ ଯୋଗ୍ୟ ଜୀବନ କାଟିବି। ଆସନ୍ତୁ ଆପଣ ସ୍ଥାନରେ ଠିଆ ହେବା ଆଉ ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ଆପଣ ଆପଣ ସ୍ଥାନରେ ଠିଆ ହେବା ଆଉ ପ୍ରାର୍ଥନା କରିବା ପାଇଁ ଯିବା। ସେ ଦୁଇ ବାହୁ ମେଲି କୃଶରେ ଛୁଲି ଗଲେ, ସମସ୍ତ ସୈନ୍ୟମାନେ ମିଶି ତାଙ୍କୁ ପ୍ରହାର କଲେ, ଛେପ ପକାଇଲେ, ଦାଢ଼ି ଉପାଡ଼ିଲେ, ତାଙ୍କ ରୂପ କି ଶୋଭା ନଥିଲା, ଶରୀରର ମାଂସ ସବୁ ଝୁଲୁଛି, ହାଡ଼ ସବୁ ଦେଖାଯାଉଛି। ପ୍ରାର୍ଥନା କରିବା, ହାତ ଦୁଇଟି ସ୍ପର୍ଗ ଆଡ଼କୁ ଉଠାଇବା ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ୟେସ୍, ଥ୍ୟାଙ୍କ ୟୁ ଲର୍ଡ଼। ପ୍ରଭୁ ମୋ ପରି ପାତକୀ ପାଇଁ, ମୋ ପରି ଜଣେ ପାପୀ ପାଇଁ, ମୋ ପରି ଜଣେ ଘୃଣ୍ୟ କାମ କରୁଥିବା ଲୋକ ପାଇଁ ତୁମେ କୃଶରେ ବଳିକୃତ ହେଲ। ୟେସ୍ ପ୍ରଭୁ, ସେଇଦିନ ଦେଖିଲେ ମୋତେ, ଥ୍ୟାଙ୍କ ୟୁ ଜିସସ୍, ମୋତେ ଅନେଇଲେ ସେ, ଥ୍ୟାଙ୍କ ୟୁ ଲର୍ଡ, ହାଲେଲୁୟା। ୟେସ୍ ମୋର ପାଇଁ ରକ୍ତ ବୁହାଇଲେ ଆଉ କହିଲେ, ପିତା ଆଜିଠାରୁ ମୋର ପାପ କ୍ଷମା ହେଇଗଲ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣ ପ୍ରାଣ ବେଦନାର ଫଳ ଦେଖିଲେ, ଆପଣ ବଂଶ ମଧ୍ୟରେ ସେ ମୋତେ ସ୍ଥାନ ଦେଲେ, ଆପଣ ପରିବାର ମଧ୍ୟରେ ମୋତେ ସ୍ଥାନ ଦେଲେ, ଆପଣଙ୍କୁ ସ୍ଥାନ ଦେଲେ ଆମେ କୋଉଠି ଗଣା? ଆମର ପରିବାର ଲୋକ ବି ଆମକୁ ପରିବାର ଲୋକ ବୋଲି କୁହନ୍ତି ନାହିଁ, ଆମର ବନ୍ଧୁମାନେ ବି ଆମକୁ ଗ୍ରହଣ କରନ୍ତି ନାହିଁ, କୁ ଭଲ ପ୍ରୋଗ୍ରାମରେ ଆମକୁ ଡାକନ୍ତି ନାହିଁ, ଆମକୁ ଆଦର ସମ୍ମାନ କରନ୍ତି ନାହିଁ, ଆମକୁ ମର୍ଯ୍ୟାଦା କରନ୍ତି ନାହିଁ। କିନ୍ତୁ ସ୍ୱର୍ଗର ପରମେଶ୍ୱର ସ୍ୱର୍ଗର ସିଂହାସନ ପରିତ୍ୟାଗ କରି କୃଷରେ ଆସି ମୋ ପାଇଁ ସବୁ ଅପମାନ ସହିଗଲେ। ମୃତ୍ୟୁ ଈଶ୍ୱର କେବେ ମରନ୍ତି ନାହିଁ, କିନ୍ତୁ ମୋ ପାଇଁ ମୃତ୍ୟୁ ବି ସେ ସହିଗଲେ, ଯାତନା ସହିଗଲେ, ଅପମାନ ସହିଗଲେ, ଥୁତୁରୁ ସହିଗଲେ। Thank you. Dui bahu meli kruse premi adhare daku chanti jesu tote khyama rutire dui bahu meli kruse प्रेमी आधारे डाकू शांति यीशु राजा क्षमा रुदिरे जरी जाए सिरु ଭୋଇ ଦେବ ପାପ ଯେତେ ଅଛି ଜୀବନେ Yes, Lord.
प्रार्थना करने प्रभु दास निर्मल भाई अच्छा से प्रार्थना कढ़ई ने केवल आपण हस्त स्वर्ग उठा धन्यवाद दिंत खाली धन्यवाद दिंतु कारण से आपण मोपाई बाग्रा ग्राम विश्वासी मान प्रत्येक ख्रीष्ट विश्वासी मान से प्राण बेदना सहले से धार्मिक दास धार्मिकता द्वारा अधार्मिक मान को धार्मिक कले वंश स्थान देले हृदय रखिले मनरे रखिले जेते प्रभु जीशु प्रहारित होते ताड़ित होते अपमानित होते आपण को से मन रखी थे आपण को से मन रखी प्रार्थना करिबा यस लॉर्ड बाइबल रे प्रभुंकर जन्म विषय एत लेखा नहीं मात्र तांकर मृत्यु विषय बेसी लिखिंटर कष्ट विषय बेसी लेखा अच्छी जातना विषय लेखा अच्छी अपमान विषय लेखा अच्छी से जनवाई चाहती देख मु तुम्हें केते अपमान सही मु तुम्हें केते जातना सही तुम्हें केते कष्ट सही लेखागला उलग्न करा छेप पका जाऊँ कोरोना प्रहार करा जाऊँ ओ पिठी रे से ही हल लंगर बुलेला परी बुला जाऊँ प्रिय माने इरा सब आम निमंते आमपाई से जातना सही आमपाई बेदना सही आज आम दुई घंटा चेयर रे बसीगले आम हाथ गोड़ बथौ आमे टिके ठिया हो गले आमान को हाथ गोड़ बथौ मात्र से आम निमंते छ घंटा काल क्रूसरे टांगी ही गले प्रिय प्रभु को लोक माने राती सारा अनिद्रा आमर प्रभु जीशु ख्रीष्ट पीबा पाई पानी टिके दिया जाऊ नाही एठी चिठी छिकी निया जाऊ छी आम कुआ जाई छी प्रिय माने से बेदनार फल आज देखी से तृप्त होउछंती आज ये सभा निमंते आम टिके बेदना उठेबा आम टिके कष्ट उठेबा ताले आमर प्राण बेदनार फल ए गाँव परिवर्तन ए गाँव नुआ नुआ आत्मा को देखी आम कहवापी आम पारू आम आउरी बेदना उठेबू आउरी आम सहबू प्रिय माने आसतु आम प्रभु निकट प्रार्थना करवा आमर प्राण बेदनार फल आमको से देवे प्रिय माने मंगलमय पिता आम तुमको धन्यवाद दूचु राजा तुमर से प्राण बेदनार फल आम अटु आमान को निमंते तुम्हें एते बेदना सहिल प्रभु आम तुमको धन्यवाद दौचु प्रभु को आम निज मार्ग से चलीगलु प्रभु आम मेषतुल्य विपदगामी हेलु तुम्हें सब अपराध गुड़िक निज उपरे नेलो तुम्हें मुख फिटाइल ना तुम्हें नीरव मिशितुल्य आम मान सब सहिल प्रभु आम भूल कलु तुमको दंड दिगला भूल कलु तुमको करोड़ा प्रहार करागला प्रभु यही बाटरे आम भूल बाट को गलु प्रभु तुम पादरे कंटा मरागला यही हाथ में आम भूल काम कलु तुम हाथ में कंटा मरागला आम यही मस्तक भूल चिंता कलु तुम मस्तक कंटार मुकुट पिंधागला आम प्रार्थना करुचु राजा प्रभु तुम्हें एत प्रेम आम मान निमंते कर तुमको गौरव दौचु महिमा करुचु राजा प्रभु तुम से प्रेम अतुलनीय अटे अवर्णनीय अटे क्रुष उपरे मध्य कहिलो पिता एमाने कौन करुछंती जानंती नाही एमानकु क्षमा करो प्रभु आज आमे क्षमा पाइछु उद्धार पाइछु परित्राण पाइछु धन्यवाद राजा प्रभु आमे तुमर गौरव करुछु तुम पुनर्बार प्रभु आमानकु कथा हेलो आमानकु चणैलो तुमर से क्रुशिय जंत्रणा को आमानकु जानिबा पाई देलो आमर प्रभु ए सुप्त प्राण रे तुम पुनर्बार प्रभु जीवन प्रवाहित कलो आमे तुमको धन्यवाद दउछु प्रथम दुई सेशन रे आमानकु सहित कथबार्ता हिच तुम दासंक निमंते धन्यवाद आसंता बाप्तिस्म कार्यक्रम प्रभुवच कार्यक्रम आउ संध्या उपासना प्रत्येक विषय को आम तुम पाद तले दौचु प्रभु प्रार्थना शुणीछ धन्यवाद दे प्रार्थना प्रिय प्रभु जीशुं नाम रे मागुछु आमीन आमीन।